ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମଦ ପିଇ ଅନ୍ଧ ହୋଇଗଲେ ଚାରି ଯୁବକ, ଏବେ ସୁଦ୍ଧା ମଲେଣି ଷୋହଳ। ବିଷାକ୍ତ ମଦ ପିଇ ଏବେ ସୁଦ୍ଧା ଷୋହଳ ମୃତ, ଏହା ସହ ଅନ୍ଧ ହୋଇଯାଇଛନ୍ତି ଚାରି ଯୁବକ। ଏପରି ଅଭାବନୀୟ ଘଟଣା ଘଟିଛି ବିହାରର ଚମ୍ପାରଣ ଜିଲ୍ଲାରେ। ପୁଲିସ ମାମଲାର ତଦନ୍ତ ଜାରି ରଖିଛି। ରାଜ୍ୟ ସରକାର ମଦ ଉପରେ ପ୍ରତିବନ୍ଧକ ଲଗାଇଥିଲା ବେଳେ କଳାବଜାରୀ ଉପରେ କିନ୍ତୁ ରୋକ ଲାଗୁନଥିବାରୁ ଏପରି ଘଟଣା ଘଟିଥିବା କୁହାଯାଇଛି। ସୂଚନା ଅନୁସାରେ ଗତ କିଛି ଦିନ ଧରି ଚମ୍ପାରଣରେ ବିଷାକ୍ତ ମଦ କାରବାର ବୃଦ୍ଧି ପାଉଛି। ସାତ ଦିନ ମଧ୍ୟରେ ଷୋହଳ ଜଣ ଏହି କାରଣରୁ ପ୍ରାଣ ହରାଇଲେଣି। ତେବେ ରବିବାର ବିଷାକ୍ତ ମଦ ପିଇ ଏଠାରେ ଚାରି ଜଣ ଦୃଷ୍ଟିଶକ୍ତି ହରାଇଛନ୍ତି। ଦୃଷ୍ଟିଶକ୍ତି ହରାଇଥିବା 40 ବର୍ଷୀୟ ମହମ୍ମଦ ଇଜାହାର କହିଛନ୍ତି ଯେ ସେ ଗାଁ ବାହାରେ ଦେଶୀ ମଦ ପିଇଥିଲେ, ଏହାପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା, ଆଖିକୁ ଆଉ କିଛି ବି ଦେଖାଯାଇନଥିଲା। ଇଜାହାରଙ୍କ ଭଳି ଆଉ ଜଣେ ମଧ୍ୟ ରାମନଗର ଥାନା ଅନ୍ତର୍ଗତ ମାଙ୍ଗୁରହା ଗ୍ରାମରେ 50 ବର୍ଷୀୟ ସୁଖଲ ମିଆଁ କହିଛନ୍ତି ଯେ ସେ ଦୃଷ୍ଟିଶକ୍ତି ହରାଇଛନ୍ତି। ସେ ଗାଁରେ ଥିବା ଭାଟିରେ ମଦ ପିଇଥିଲେ, ଏହାପରେ ସେ ଅନ୍ଧ ହୋଇଯାଇଥିଲେ। ମଦ ପିଇବା ପୂର୍ବରୁ ଆଖିକୁ ଭଲ ଭାବରେ ଦେଖାଯାଉଥିଲା। ଯେଉଁ ରହିଛି ପଶ୍ଚିମ ଚମ୍ପାରଣରେ ଯେଉଁମାନେ ବିଷାକ୍ତ ମଦ ପିଇ ପ୍ରାଣ ହରାଇଛନ୍ତି, ପରିବାର ଲୋକେ ସେମାନଙ୍କର ମୃତଦେହକୁ ଭୟରେ ପୋତି ଦେଇଥିଲେ। ସ୍ଥାନୀୟ ପ୍ରଶାସନ ମଧ୍ୟରେ ଏହାର ଫାଇଦା ଉଠାଇ ବ୍ୟକ୍ତିମାନେ ଅନ୍ୟ କାରଣରୁ ପ୍ରାଣ ହରାଇଥିବା କୁହାଯାଉଥିଲା, କିନ୍ତୁ ମାମଲା ଲୁଚି ରହିନଥିଲା, ସାମ୍ନାକୁ ଆସିଥିଲା ସତ। ଏହି ଘଟଣା ନେଇ ଚମ୍ପାରଣ ଜେଲ୍ DIG ଲଲନ ମୋହନ ପ୍ରସାଦ କହିଛନ୍ତି ଯେ ବିଷାକ୍ତ ମଦ ପିଇବା କାରବାର ଅଭିଯୋଗରେ ଏବେ ସୁଦ୍ଧା 16 ଜଣ ଗିରଫ ହୋଇଛନ୍ତି। 12 ଜଣ ମୃତକଙ୍କ ପରିବାର ଲୋକେ ମଧ୍ୟ ମୃତ୍ୟୁ ପାଇଁ ବିଷାକ୍ତ ମଦକୁ ଦାୟୀ କରିଛନ୍ତି। ମୁଖ୍ୟ ଅଭିଯୁକ୍ତକୁ ଅତିଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି।